Welcome to Serengeti Ghas channel for viewing mathematical video. এই চ্যানেলକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଜାବଢ଼ାଙ୍କ ଗଣିତ ପ୍ରଶ୍ନରେ ଶତକଡ଼ା ଆଧାରିତ ଏକ ପ୍ରଶ୍ନ। ଏହି ପ୍ରଶ୍ନଟି ଗଣିତ ଅଲିମ୍ପିଆଡର ପ୍ରଶ୍ନଟି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମଧ୍ୟ ମୁଁ ସକ୍ଷମ ହେବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ମୋର ଟିକେ ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ଏ 2-3 ଦିନ ହେଲା ଆପଣଙ୍କ ପାଇଁ କୌଣସି ଭିଡ଼ିଓ ପ୍ରସ୍ତୁତ କରିପାରିନଥିଲି। ତ ଆସନ୍ତୁ ଆଜିର ପ୍ରଶ୍ନ ଦେଖିବା। ଗୋଟେ କ୍ଲାସରୁମ୍ରେ ଯେତିକି ପିଲା ଥିଲେ ସେତିକି ଝିଅ ମଧ୍ୟ ଥିଲେ। ଗୋଟେ କ୍ଲାସରେ ପିଲା ସଂଖ୍ୟା ଏବଂ ଝିଅ ସଂଖ୍ୟା ସମାନ। ତ କ୍ଲାସ ଟିଚର ପଚାରିଲେ ତୁମମାନଙ୍କ ମଧ୍ୟରୁ କେତେ ଜଣ ଗଣିତକୁ ଭଲ ପାଅ? ତ ଯେତେ ଜଣ ହାତ ଏମିତି ଉଠେଇଲେ ସେମାନଙ୍କ ମଧ୍ୟରୁ 70% ଥିଲେ ବାଳିକା, ଆଉ ଯେତେ ଜଣ ହାତ ଉଠେଇ ନଥିଲେ ସେମାନଙ୍କ ମଧ୍ୟରୁ 80% ଥିଲେ ବାଳକ। ଯେତେ ଜଣ ହାତ ଉଠେଇଥିଲେ ସେମାନଙ୍କ ମଧ୍ୟରେ 70% ଥିଲେ ବାଳିକା ଏବଂ ଯେତେ ଜଣ ହାତ ଉଠେଇ ନଥିଲେ ସେମାନଙ୍କ ମଧ୍ୟରୁ 80% ଥିଲେ ବାଳକ। ତ ଆପଣଙ୍କୁ ମୋର ପ୍ରଶ୍ନ ହେଉଛି ସେ ଯେତେ ଜଣ ବାଳିକା ହାତ ଉଠେଇଥିଲେ ସେମାନଙ୍କର ଅନୁପାତ ସେ ବାଳିକାମାନଙ୍କର ହିସାବରେ କେତେ ଶତକଡ଼ା? ତ ସେ ହାତ ଉଠେଇଥିବା ବାଳିକାମାନଙ୍କର ଅନୁପାତ ବାଳିକାମାନଙ୍କ ମଧ୍ୟରେ କେତେ ଶତକଡ଼ା? ମନେ କରନ୍ତୁ ହାତ ଉଠେଇଥିବା ପିଲା ସଂଖ୍ୟା x ଓ ହାତ ଉଠେଇ ନଥିବା ପିଲା ସଂଖ୍ୟା y। ମନେ କରନ୍ତୁ ହାତ ଉଠେଇଥିବା ପିଲା ସଂଖ୍ୟା x ଓ ହାତ ଉଠେଇ ନଥିବା ପିଲା ସଂଖ୍ୟା y। ତା ଅର୍ଥ ଆମେ କ'ଣ ଜାଣିଲା? ଶ୍ରେଣୀ କୋଠରୀରେ x ଯୋଗ y ଟି ପିଲା ଥିଲେ। ଶ୍ରେଣୀ କୋଠରୀରେ x ଯୋଗ y ଟି ପିଲା ଥିଲେ। ଶ୍ରେଣୀର ପିଲା ସଂଖ୍ୟା x ଯୋଗ y, ଆଉ ବାଳକ ଏବଂ ବାଳିକା ସଂଖ୍ୟା ଯେହେତୁ ସମାନ ଥିଲା ତ ଅଧା ବାଳକ ଥିଲେ ଅଧା ବାଳିକା ଥିଲେ। ଅତଏବ ବାଳକ ବା ବାଳିକା ସଂଖ୍ୟା ହେଉଛି x + y/2। ଅତଏବ x ର 70% ମାନେ 70/100 × x ମାନେ 7x/10%। ଏତିକି ବାଳିକା ସଂଖ୍ୟା। ଯେହେତୁ x ସଂଖ୍ୟା ହାତ ଉଠେଇଥାନ୍ତି ଏବଂ ହାତ ଉଠେଇଥିବା ପିଲାଙ୍କ ସଂଖ୍ୟାର 70% ହେଉଛନ୍ତି ବାଳିକା। ପୁଣି ହାତ ଉଠେଇ ନଥିବା ପିଲା ସଂଖ୍ୟା y, ସେମାନଙ୍କର 80% ବାଳକ ଯେହେତୁ 20% ବାଳିକା। ତା'ମାନେ ବାଳିକା ସଂଖ୍ୟା y ର 20% ମାନେ y/5। ଅତଏବ ସମୁଦାୟ ବାଳିକା ସଂଖ୍ୟା ହେଉଛନ୍ତି 7x/10 + y/5 ସମାନ x + y/2। ଯେହେତୁ ତାହା ଅଧା ସଂଖ୍ୟା, ବାଳିକା ସଂଖ୍ୟା ସମୁଦାୟ ପିଲା ସଂଖ୍ୟାର ଅଧା। ତ ଏହି ସମୀକରଣକୁ ଆମେ ଆଉ ଟିକେ ସରଳ କଲେ ପାଇବା x ଅନୁପାତ y ସମାନ 3:2। ଏହାକୁ ଟିକେ ଶତକଡ଼ା ଢଙ୍ଗିରେ ଦେଖିଲେ ଆମେ 60% ଅନୁପାତ 40% ପାଉଛୁ। ଯେହେତୁ ଶତକଡ଼ାଟା 100% ହୁଏ ତ ସମୁଦାୟ ପିଲାଙ୍କର 60% ପିଲା ହାତ ଉଠେଇଥିଲେ। ଅତଏବ ହାତ ଉଠେଇଥିବା ପିଲା ସଂଖ୍ୟା ହେଉଛି 60% ମାନେ x। ଏହାର ପୁଣି 70% ହେଉଛନ୍ତି ବାଳିକା ସଂଖ୍ୟା। ଅତଏବ ବାଳିକା ସଂଖ୍ୟା ହେଉଛନ୍ତି ହାତ ଉଠେଇଥିବା ବାଳିକା ସଂଖ୍ୟା ହେଉଛନ୍ତି ଏ 60%ର 70% ମାନେ 42%। ସମୁଦାୟ 100%ର 42% ହାତ ଉଠେଇଥିବା ବାଳିକା ସଂଖ୍ୟା। ପୁଣି ତାଙ୍କର ଦେଖିବ ବାଳିକାମାନଙ୍କ ମଧ୍ୟରେ ହାତ ଉଠେଇଥିବା ପିଲାଙ୍କ ସଂଖ୍ୟା ହେଉଛି 42%। ପୁଣି 50% ହେଉଛନ୍ତି ବାଳିକା, ସମୁଦାୟ 100%। ତ 42% / 50% × 100 = 84%। ଅତଏବ ହାତ ଉଠେଇଥିବା ବାଳିକାମାନଙ୍କର ସଂଖ୍ୟା ହେଉଛି 84%।